ଥିଲା ବିଲେଇ ଭରା ଗୋଟେ ଘର ସେମାନେ ମଜା ମସ୍ତି କରି ରହୁଥିଲେ କିନ୍ତୁ କବାଟରେ ଖଟ ଖଟ ହେଲା ତ ଲାଗିଲା କି ସେମାନେ ସବୁ ଆଜି ଚାଲିଗଲେ ଜୀବନରୁ ଟିନି ବହୁତ ଖୁସି ଅଛି କିଟି ଆସିଛି କିଟି ବି ବିଲେଇ ସହ ମିଶି ଯାଇଛି ଡାବି କିଙ୍ଗ ବସିଛି ସିଂହାସନରେ ତାର କିଛି ବୁଦ୍ଧି ନାହିଁ କିଛି ଜଣା ନାହିଁ ଟ୍ରନ୍ ବହୁତ କୁଲ ତାର ହୃଦୟ ସଫା ଟିକିଏ କଳା କିନ୍ତୁ କରିଦିଏ କ୍ଷମା ଏଇ ନ୍ୟାସ ବନାଏ ସୁନ୍ଦର ସଙ୍ଗୀତ ସୁର ବିଗିଡ଼ିଲେ ମାନେ ନାହିଁ କାହାକୁ ଆଉ କିଟିକୁ ବି ଲାଗେ ସେ ବିଲେଇ ବୋଧେ ଖାଲି ତାଙ୍କର ସ୍ୱରରେ ସ୍ୱର ମିଶେଇ ଯାଏ এই কিটিকু বি লাগে সিয়ে বি বিলেই বোধে কিন্তু কিটি তো বিলেই নুহে Yo, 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 kitty, dog, be, lay, nu hey.